Hello guys, welcome back to my mini vlog। ତ ମୁଁ ଯେକୌଣସି ମହୋତ୍ସବ ହେଉ କିମ୍ବା କୌଣସି ଯାତ୍ରା ପଡ଼ିଆକୁ ଯାଏ, ତ ସେ ଯାତ୍ରା ପଡ଼ିଆରୁ ମୁଁ ଏମିତି ଗୋଟେ ଗୋଟେ କଣ୍ଢେଇ କିଣିକି ଆଣେ। ମୋତେ ଏମିତି ସବୁ ଛୋଟ ଛୋଟ କଣ୍ଢେଇ ବହୁତ ଭଲ ଲାଗେ। କିନ୍ତୁ ଏବେ ସମୟ ସବୁ ବଦଳି ଯାଇଛି, କାରଣ ଏସବୁ କଣ୍ଢେଇ ଏବେ ମୁଁ ନୁହେଁ, ମୋ ଝିଅ କିଣିକି ଆଣୁଛି। ଆଉ ଆର ଆଖି ଏମିତି ମିଟମିଟ ହେଉଥିବ, ଆପଣମାନେ ଦେଖିଥିବେ। ଆଉ ଆର ଚୁଟି ଦେଖନ୍ତୁ, ମୋ ଝିଅ ତା ଅବସ୍ଥା କ'ଣ କରିଦେଇଛି। ଗୋଟେ ବ୍ୟାଣ୍ଡ ସେ ଲଗେଇଥିଲା, କିନ୍ତୁ ବ୍ୟାଣ୍ଡଟାକୁ କାଢ଼ି ଦେଇଛି। ଚୁଟି ଗୁଡ଼ା ସବୁ ତାର ଛିଡ଼େଇ ସାରିଲାଣି ଆଉ ତା ଆଖିଟା ବି ଖରାପ କରିଦେଇଛି। ସେ ଆଉ ମିଟମିଟ କରୁନି। ଯେମିତି ଏଇ କଣ୍ଢେଇ ପାଖରେ ତାର ଗୋଟେ ଛୋଟ କଣ୍ଢେଇ ଅଛି, ସେମିତି ମୋ ପାଖରେ ବି ଗୋଟେ ଛୋଟ କଣ୍ଢେଇ ଅଛି। ସେଥିପାଇଁ ମୋତେ ଏ କଣ୍ଢେଇର ଆଉ ଆବଶ୍ୟକତା ନାହିଁ, କାରଣ ମୋ ପାଖରେ ଏବେ ଗୋଟେ ରିଅଲ୍ କଣ୍ଢେଇ ଅଛି, ଯିଏ ହେଉଛି ମୋ ଝିଅ ଗୁଗୁଲି। ତ ଏମାନେ ତାଙ୍କ କଣ୍ଢେଇ କଣ୍ଢେଇର ଆମ କଣ୍ଢେଇ ମା ଝିଅ ଆଉ ଆମେ ବି ମା ଝିଅ ଅଛୁ। ତ ଏଠି ଆମେ ଟିକେ ଖାଇ ପିଇକି ପଳେଇଥିଲୁ ମେଡ଼ିକାଲ। ଆଉ ବାପରେ ବାପ, ଏଠି ଏତେ ଖରା ହେଉଛି ଯେ ମାନେ କହିବି ହେବନି। ମୁଁ ଏଠି ଗୋଡ଼ି ଗାଡ଼ି ହେଇକି ବସି ପଡ଼ିଛି ଆଉ ବାପ ଝିଅ ତାଙ୍କର ଗାଡ଼ି ଚଲାଉଛନ୍ତି, ଗୋଡ଼ି ହେଉନାହାନ୍ତି, ତାଙ୍କୁ ଖରା କାଟୁନି। ତାପରେ ଆମେ ମେଡ଼ିକାଲରୁ ଡକ୍ଟରଙ୍କୁ ଦେଖା କରିକି ଆସିକି ଏଠି ପଳେଇ ଆସିଲୁ। ଟିକେ ଭୋକ ଲାଗିଥିଲା ଆଉ ଏଠି ବହୁତ ଦିନ ପରେ ମୁଁ ଏଠି ବର୍ଗର ଖାଉଛି। ମାନେ ଦେହ ଯେହେତୁ ଭଲ ନଥିଲା, ତ ସେଥିପାଇଁ ବାହାର ଖାଦ୍ୟ କିଛି ବି ଖାଇପାରୁନଥିଲି ଆଉ ମାନେ ବାହାରକୁ ଯାଇ ହିଁ ପାରୁନଥିଲି କି ଖାଇପାରୁନଥିଲି। ବହୁତ ଦିନ ପରେ ମୁଁ ଏଠି ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇସ୍ ଆଉ ତା ସହିତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଆଉ ଗୁଗୁଲି ମଧ୍ୟ ଆଉ ଗୁଗୁଲି ବାବାଙ୍କର ସେପଟେ ଯେହେତୁ ମିଟିଂ ଚାଲିଛି ଆଉ ସେ ଖାଇନଥିଲେ। ଏଠି ଆମେ ମା ଝିଅ ଖାଉଛୁ ଆଉ ଗୁଗୁଲି ବାବା ସେପଟେ ମିଟିଂ ଆଟେଣ୍ଡ କରୁଛନ୍ତି। ଆଉ ଏଇଟା ଚିକେନ୍ ବର୍ଗର ନଥିଲା, ଏଇଟା ସାଧା ବର୍ଗର ଥିଲା। ଆଉ ସାଧାରେ ବି ବହୁତ ଭଲ ଲାଗୁଥିଲା। ଯେହେତୁ ମୁଁ ବହୁତ ଦିନ ହେଲା ଖାଇନଥିଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଖାଇ ପିଇ ସାରି ଆମେ ଏଠି ଘରକୁ ପଳେଇ ଆସିଥିଲୁ। ଆଉ ଗୁଗୁଲି ବାବାଙ୍କର ଗୋଟେ ନୂଆ ଲାପଟପ୍ କମ୍ପାନୀ ତରଫରୁ ତାଙ୍କୁ ମିଳିଥିଲା ଆଉ ସେଇଟା ଆସିକି ଘରେ ପାର୍ସଲ ପହଞ୍ଚି ଯାଇଛି। ଆଉ ଏଠି ସେଥିପାଇଁ ଆମେ ସେ ପାର୍ସଲଟାକୁ ଖୋଲୁଛୁ। ଆଉ ନୂଆ ଲାପଟପ୍ ଯେହେତୁ ଆସିଛି, ଟିକେ ଖୁସି ଏଇନା ଲାଗିବ। ଆଉ କମ୍ପାନୀ ଯେହେତୁ ଦେଇଛି, ଆମେ କିଣିନୁ, କମ୍ପାନୀ ତାଙ୍କୁ ଦେଇଛି ଗୁଗୁଲି ବାବାଙ୍କୁ, ସେଥିରେ ସେ କାମ କରିବେ। ଗୋଟେ ଲାପଟପ୍ ଥିଲା ଯେଉଁଟାକି ଖରାପ ହେଇଯାଇଛି, ସେଥିପାଇଁ ତାଙ୍କ କମ୍ପାନୀ ତରଫରୁ ଆଉ ଗୋଟେ ନୂଆ ଲାପଟପ୍ ମିଳିଛି। ଆଉ ଗୁଗୁଲି ବାବା ଏଠି ତାଙ୍କୁ ଖୋଲିକି ଓପନ୍ କରିକି ଦେଖୁଛନ୍ତି କେମିତି କ'ଣ ଲାପଟପ୍ଟା ଆସିଛି। ଆଉ ତାପରେ ଯେହେତୁ ମୁଁ ଟିକେ ବାହାର ଜିନିଷ ଖାଇକି ଆସିଥିଲି, ତ ଏଠି ଟିକେ ହଜମ କରିବା ପାଇଁ ମୁଁ ଏଠି ଟିକେ ହାଜମଲା ଖାଉଛି। ଆଉ ହାଜମଲାର ଏ ଜରିଟା, ଉପର ଜରିଟା ବାପ ଝିଅ ଯିଏ ହେଲେ ଗୋଟେ ଉଡ଼େଇ ଦେଇଛନ୍ତି। ବଟଲ ହଉ କି କୌଣସି କାଚ ହଉ, କୌଣସି ଡବା ହଉ, ତାର ଉପର ଯେଉଁ ଜରିଟା ଥାଏ, ସେ ସବୁକୁ ବାପ ଝିଅ କାହିଁକି ଯେ କାଢ଼ି ଦିଅନ୍ତି, କ'ଣ ଭଲ ଲାଗେ ସେଇଟା ବି ମୁଁ ଜାଣିନି। ତ ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।